আপন মানে জাঁতি কি শ্রী গণেশ কী একদন্ত বলে কুহায় পূর্ণর শ্রী গণেশ খুব সুন্দর দাঁত দুইটি কিন্তু বিধি বিধান অনুসারে তাঁকু শেষে একদন্ত হেব পড়ি লাপরে এক সুন্দর কাহণী রয়েছে দেবদেব মহাদেবর প্রিয় ভক্ত ভগবান পরশুরাম ভগবান পরশুরাম প্রায় ইচ্ছা হলে মহাদেব দর্শন লাগে চাল আসতে এমতি দিনকর কথা ভগবান পরশুরাম ভগবান দর্শন লাগে আসি ସେହିଦିନ ବାଳକ ଶ୍ରୀ ଗଣେଶ ବସିଛନ୍ତି ସେହି କକ୍ଷ ସାମ୍ନାରେ ଦ୍ୱାରପାଳ ହିସାବରେ ସେ ଜଗି ରହିଛନ୍ତି ଯେତେବେଳେ ଭଗବାନ ପରଶୁରାମ ଆସି ପହଞ୍ଚି ଯାଇଛନ୍ତି ଭଗବାନଙ୍କର ଦର୍ଶନ ଲାଗି ସେହି ସମୟରେ ଶ୍ରୀଗଣେଶ ପଚାରୁଛନ୍ତି ଆପଣ କିଏ ସେ କାହିଁକି କକ୍ଷ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି ଭଗବାନ ପରଶୁରାମ କହିଛନ୍ତି ହେ ବାଳକ ହେ ହାତୀ ମୁଖଧାରୀ ତୁମେ କ'ଣ ମୋତେ ଚିହ୍ନି ନା କହ ମୁଁ ଭଗବାନ ପରଶୁରାମ ମୁଁ ଆସିଛି ମହାଦେବଙ୍କର ଦର୍ଶନ ଲାଗି ମୋତେ ଦ୍ୱାର ଛାଳ କିନ୍ତୁ ବାଳକ ଶ୍ରୀ ଗଣେଶ କହିଛନ୍ତି ଦେଖନ୍ତୁ ଯଦି ଆପଣଙ୍କୁ ଭଗବାନଙ୍କୁ ଦର୍ଶନ କରିବାର ଅଛି ତେବେ ପ୍ରଥମେ ଆପଣ ମୋ ସହିତ ଯୁଦ୍ଧ କରିବେ ଯେବେ ଆପଣ ମୋ ସହିତ ଯୁଦ୍ଧରେ ଜିତିଯିବେ ତେବେ ଯେ ମୁଁ ଆପଣଙ୍କୁ ଅନୁମତି ଦେଇପାରିବି ଭଗବାନଙ୍କର ଦର୍ଶନ ଲାଗି ଦୁଇ ଜଣଙ୍କ ଭିତରେ ଖମାଘଡ଼ ଯୁଦ୍ଧ ଲାଗିଛି ଯୁଦ୍ଧ ତୀବ୍ରତର ହେଲା ପରେ ପର୍ଶୁରାମ ତାଙ୍କର ତୀକ୍ଷ୍ଣ ଅସ୍ତ୍ର ଫାର୍ସା ବାହାର କରି ଶ୍ରୀ ଗଣେଶଙ୍କ ଉପରେ ପ୍ରହାର କରିଛନ୍ତି ଯାହାଦ୍ୱାରା ଶ୍ରୀ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ତଳେ ପଡ଼ିଯାଇଛି ବାଳକ ଶ୍ରୀ ଗଣେଶ ଜୋରରେ ଚିତ୍କାର କରିବାକୁ ଲାଗିଛନ୍ତି ଚିତ୍କାର ଶୁଣି ମା' ପାର୍ବତୀ ମହାକାଳୀର ରୂପ ଧରି ଚିତ୍କାର କରିଛନ୍ତି ମହାକାଳୀ ରୂପ ଦେଖି ମାତାଙ୍କର ଭଗବାନ ପରଶୁରାମ ଠକ୍ ଠକ୍ ହେଇ ଧରିବାକୁ ଲାଗିଛନ୍ତି ଆଉ ମହାଦେବଙ୍କର ଶରଣରେ ଯାଇ ବସିଛନ୍ତି ମହାଦେବ ମଧ୍ୟ ଖୁବ୍ ରାଗିଯାଇଛନ୍ତି ଭଗବାନ ପର୍ଶୁରାମଙ୍କ ଉପରେ ସେହି ସମୟରେ ବିଷ୍ଣୁ ପ୍ରଭୁ ବ୍ରହ୍ମା ଆସି ପହଞ୍ଚିଛନ୍ତି ପ୍ରଭୁ ବ୍ରହ୍ମା ଦେବଦେବ ମହାଦେବଙ୍କୁ ଓ ମା' ପାର୍ବତୀଙ୍କୁ ବୁଝାଇଛନ୍ତି କି ଏଥିରେ ଆପଣ ରାଗିବାର କୌଣସି କାରଣ ନାହିଁ ପରଶୁରାମଙ୍କର ମଧ୍ୟ କୌଣସି ଭୁଲ ନାହିଁ ଏହା ବିଧିର ବିଧାନ ଶ୍ରୀ ଗଣେଶଙ୍କୁ ଏକଦନ୍ତ ହେବାର ହିଁ ଥିଲା ଶ୍ରୀ ଗଣେଶ ଏକଦନ୍ତ ହୋଇ ତାଙ୍କର ଭଗ୍ନୁଦନ୍ତକୁ ଅସ୍ତ୍ର ରୂପରେ ଗ୍ରହଣ କରି ପୃଥିବୀରେ ଆତଙ୍କ ମଚାଉଥିବା ଗଜାସୁରକୁ ସେ ବଦ୍ଧ କରିବେ ପ୍ରଭୁ ବ୍ରହ୍ମାଙ୍କଠାରୁ ଏହି କଥା ଶୁଣିବା ପରେ ଦେବଦେବ ମହାଦେବ ନିଜେ ଶାନ୍ତ ହୋଇଛନ୍ତି ମହାକାଳୀ ରୂପ ଧାରଣ କରୁଥିବା ମା' ପାର୍ବତୀଙ୍କୁ ମଧ୍ୟ ଶାନ୍ତ କରାଇଛନ୍ତି ତାଙ୍କର ପ୍ରିୟ ଭକ୍ତ ପରଶୁରାମଙ୍କୁ ବୁଝାଇଛନ୍ତି ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ ପରେ ଶ୍ରୀ ଗଣେଶ ମଧ୍ୟ ଗଜାସୁରକୁ ବଦ୍ଧ କରି ତା ଆତଙ୍କରେ ଏହି ସୃଷ୍ଟିକୁ ବଞ୍ଚାଇଛନ୍ତି ଶ୍ରୀ ଗଣେଶ ଏକଦନ୍ତ ହେବାର ଆଉ ଏକ ମଧ୍ୟ କାହାଣୀ ରହିଛି ଯେତେବେଳେ ବେଦବ୍ୟାସ ସୃଷ୍ଟିକୁ କିଛି ଭଲ ତଥ୍ୟ ଦେବା ପାଇଁକି ମହାଭାରତ ରଚନା କରିବାକୁ ଚାହିଁଥିଲେ ସେତେବେଳେ ସେ ଶ୍ରୀ ଗଣେଶଙ୍କୁ ଡକାଇଥିଲେ ଶ୍ରୀ ଗଣେଶ ମଧ୍ୟ ବେଦବ୍ୟାସଙ୍କ ସହିତ ଚୁକ୍ତି କରିଥିଲେ କି ଆପଣ ଡାକି ଚାଲିବେ ଆଉ ମୁଁ ଲେଖି ଚାଲିବି ଠିକ୍ ସେୟା ହିଁ ହୋଇଥିଲା ବେଦବ୍ୟାସ ମହାଭାରତ ଡାକି ଚାଲିଥିଲେ ଆଉ ଲେଖନୀ ସହିତ ଶ୍ରୀ ଗଣେଶ ମଧ୍ୟ ମହାଭାରତ ଲେଖି ଚାଲିଥିଲେ କିନ୍ତୁ ହଠାତ୍ ଲେଖନୀଟି ଭାଙ୍ଗିଯିବାରୁ ଶ୍ରୀ ଗଣେଶ ନିରୁପାୟ ହୋଇ ତାଙ୍କର ଏକ ଦାନ୍ତ ଭାଙ୍ଗି ମହାଭାରତକୁ ଲେଖା ଶେଷ କରିଥିଲେ ସେଥିପାଇଁ ସେହିଦିନଠାରୁ ମଧ୍ୟ ଶ୍ରୀ ଗଣେଶଙ୍କୁ ଏକଦନ୍ତ ବୋଲି କୁହାଯାଏ